ଆକାଶରେ ଯାଉଥିଲା ହେଲିକପ୍ଟର। ହେଲେ ହଠାତ୍ ଚାଷ ଜମିରେ ଜରୁରୀ ଅବତରଣ କଲା। ଏକ କ୍ଷେତରେ ହେଲିକପ୍ଟରଟି ଅବତରଣ କରିଥିବା ବେଳେ ସ୍ଥାନୀୟ ଲୋକଙ୍କ ଭିଡ଼ ଜମିଛି। ହେଲିକପ୍ଟରରେ 6 ଜଣ ସେନା କର୍ମଚାରୀ ଥିବା ବେଳେ ସମସ୍ତେ ସୁରକ୍ଷିତ ଅଛନ୍ତି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସେନା ହେଲିକପ୍ଟରର ଜରୁରୀକାଳୀନ ଅବତରଣ କରିଥିବା କୁହାଯାଉଥିବା ବେଳେ ବାୟୁସେନା ପକ୍ଷରୁ ଆନୁଷ୍ଠାନିକ ଭାବେ ସେପରି କିଛି ପ୍ରକାଶ କରାଯାଇନାହିଁ। ଏନେଇ ସ୍ଥାନୀୟ ଲୋକ କହିଛନ୍ତି ଯେ ହେଲିକପ୍ଟରଟି ପ୍ରଥମେ ଡ୍ୟାମ୍ ଚାରିପଟେ ଘୁରି ବୁଲିଥିଲା, ଏହାପରେ ହଠାତ୍ କ୍ଷେତରେ ଅବତରଣ କରିଥିଲା। ଏହାପରେ ବହୁ ଲୋକ ଘଟଣାସ୍ଥଳରେ ଜମା ହୋଇଥିଲେ। ହେଲିକପ୍ଟରରେ 6 ଜଣ ସେନା କର୍ମଚାରୀ ଥିଲେ, ସେମାନଙ୍କ ମଧ୍ୟରୁ କାହାରି କିଛି କ୍ଷତି ହୋଇନାହିଁ। ମଧ୍ୟପ୍ରଦେଶର ଭିନ୍ଦ ଜିଲ୍ଲାରୁ ବାୟୁସେନାର ଲଢ଼ୁଆ ଅପାତି ହେଲିକପ୍ଟର ଜରୁରୀ ଅବତରଣ କରିଥିଲା। ଏହି ହେଲିକପ୍ଟରଟି ଗ୍ୱାଲିୟର ଏୟାରବସ୍ରେ ଉଡ଼ାଣ କରିଥିଲା। ଭିନ୍ଦ ଜିଲ୍ଲା ଉପରେ ଉଡ଼ୁଥିବା ବେଳେ ଏଥିରେ ଯାନ୍ତ୍ରିକ ତ୍ରୁଟି ଦେଖାଦେବା କାରଣରୁ ଏହାକୁ ଜରୁରୀକାଳୀନ ଅବତରଣ କରାଯାଇଥିଲା। ନିକଟବର୍ତ୍ତୀ ଏକ କ୍ଷେତରେ ହେଲିକପ୍ଟରଟି ସୁରକ୍ଷିତ ଲ୍ୟାଣ୍ଡିଂ କରିବା ପରେ ବାୟୁସେନାର ବୈଷୟିକ ଟିମ୍ ପହଞ୍ଚି ଅନୁଧ୍ୟାନ ଆରମ୍ଭ କରିଥିଲେ। ଏଥିରେ 2 ଜଣ ପାଇଲଟ ଥିଲେ ଓ ସମସ୍ତେ ସୁରକ୍ଷିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା।